ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ, ଭାଇମାନେ, ଆମେ ନିଶ୍ଚୟ ଡାକରା ଦେବା ପାଇଁ ଚିନ୍ତା କରିଥିଲେ ଯେ ସରକାର ଯଦି 15-16 ତାରିଖ ଆମର କୌଣସି କଥା ନ ଶୁଣନ୍ତି, ଆମ ପାଇଁ କୌଣସି ବିଚାର ନ କରନ୍ତି, ତାପରେ ଆମେ 20 ତାରିଖ ପରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଚିନ୍ତା କରିଥିଲେ। କିନ୍ତୁ ଆମକୁ ସରକାର ସପୋର୍ଟ କରିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘକୁ, ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ସରକାର ବହୁତ ଖୁସି ହୋଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ଉପରେ। କାରଣ ସରକାର କହୁଛନ୍ତି, ଏତେ ବିଶାଳ ରାଲି ରାଲି ତ ଆମେ ଦେଖିନୁ ଭୁବନେଶ୍ୱରରେ, କିନ୍ତୁ ଯଦିଓ ଏତେ ବଡ଼ ରାଲି ହେଲା ବର୍ଦ୍ଦିର ସହିତ, ସେଥିରେ ପୁଣି କୌଣସି ବିଶୃଙ୍ଖଳା ହେଇନି, ତ ସରକାର ଖୁସି। ଏବଂ ସରକାର ପୁରା ଦୃଢ଼ ହିସାବରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଡ୍ରାଇଭରମାନଙ୍କର ଯେଉଁ ଆମେ 5ଟା ଦାବି କରିଛୁ, ମାନେ ଆକ୍ସେପ୍ଟ କରିଛୁ, ସେ 5ଟା ଦାବିରୁ କିଛି ଦାବି ନିଶ୍ଚୟ ପୂରଣ ହେବ। ସମସ୍ତ ଦାବି ତୁମର ମାନେ ପୁରା ଭଲ ଦାବି କରିଛ, ଯେଉଁଟାକି ତୁମକୁ ନିହାତି ଦରକାର ଡ୍ରାଇଭରମାନଙ୍କୁ ବୋଲି ସରକାର କହୁଛନ୍ତି। ଏବଂ ଆମେ ନିଜେ ଫିଲ୍ କରୁଛୁ ଭାଇ, ସରକାରୀ ସ୍ତରରେ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁକରି ସରକାର ଆମକୁ ଯେଉଁ 16 ତାରିଖ ଆମର ମିଟିଂରେ ସରକାର ଅନୁରୋଧ କରିଛନ୍ତି, ଆମକୁ 10 ଦିନ ସମୟ ମାଗିଛନ୍ତି, ଯେଉଁଟାକି ନଭେମ୍ବର 28ରୁ 30 ଭିତରେ ଆଲୋଚନା ହେବା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁକରି ଆମେ ସରକାରଙ୍କୁ ସପୋର୍ଟ କରିବା କଥା, ସରକାରଙ୍କ ପ୍ରତିଶ୍ରୁତିକୁ ବି ମାନିବା କଥା। କାରଣ ଆମେ 75 ବର୍ଷ ହେଲାଣି ଅବହେଳିତ ହେଇକି ଅଛେ, ଏଯାଏଁ ମରି ନାହିଁ, ବଞ୍ଚିଛେ। ତ 10 ଦିନ ଭିତରେ ଆମେ ଆମର କିଛି ହେବନି। ତେଣୁକରି ଆମେ ସରକାର ଯଦି ଆମକୁ 10 ଦିନ ସମୟ ମାଗୁଛନ୍ତି, ଆମ ପାଇଁ 75 ବର୍ଷ ହେଲାଣି କିଛି ହେଇପାରୁନଥିଲା, ଯଦି ହେବା ପାଇଁ ଆଉ 10 ଦିନ ସରକାର ସମୟ ମାଗୁଛନ୍ତି, ତାହେଲେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସରକାରଙ୍କୁ ସେ 10 ଦିନର ସମୟ ଦିଆଯାଇଛି। ଏବଂ ଆମେ ବର୍ତ୍ତମାନ କିଛି କରିବା ନାହିଁ, ବର୍ତ୍ତମାନ ଆମର କିଛି କରିବାର ନାହିଁ। ଆଉ ଯେଉଁ ଆମର ସାଇଡ଼ର ସଂଘମାନେ ବର୍ତ୍ତମାନ ପ୍ରବର୍ତ୍ତଉଛନ୍ତି ଆମକୁ ଯେ 20 ତାରିଖ ଅଜୁ ଭାଇ ଡିକ୍ଲାର ଦେଇଥିଲେ କେମିତି ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ ନାହିଁ, ସରକାର ନ ଶୁଣିଲେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ କହୁଥିଲେ ଅଜୁ ଭାଇ ବୋଲି କହୁଛନ୍ତି। ଭାଇ, ଆମର କଥା ସରକାର ଶୁଣିଛନ୍ତି, ଆମ କଥା ଚିନ୍ତା କରିଛନ୍ତି ସରକାର। ଆଉ ଯେଉଁଟା 10 ବର୍ଷ ହେଲାଣି ହେଇନି, 75 ବର୍ଷ ହେଲାଣି ହେଇନି, ସେଇଟା ଓଡ଼ିଶା ଡ୍ରାଇଭର ମହାସଂଘ କରିକି ଦେଖେଇବ। ଆଉ ଗୋଟେ ଜିନିଷ ସେ ଭାଇମାନଙ୍କୁ କହିବି ଯେ ମନେ ରଖିବେ ଭାଇ, ଆପଣମାନେ 15 ବର୍ଷରେ ଯେଉଁ କାମ କରିପାରି ନାହାନ୍ତି, 2 ବର୍ଷରେ ଓଡ଼ିଶା ଡ୍ରାଇଭର ମହାସଂଘ ସେଇ କାମ କରିବ। କାହିଁକି ନା ଏଇଟା ହେଉଛି, ଓଡ଼ିଶା ଡ୍ରାଇଭର ମହାସଂଘ ହେଉଛି ଡ୍ରାଇଭର ମାନଙ୍କର ସଂଘ। ଡ୍ରାଇଭର ମାନଙ୍କର ହିତ ଉପରେ ହିଁ କାମ କରିବ। କୌଣସି ଟଙ୍କା ଖାଇ ଚୁପ୍ ବସିବା ସଂଘ ଏଇଟା ନୁହଁ। ତେଣୁକରି ଆମେ ଚୁପ୍ ବସିବୁ ନାହିଁ। ଯେଉଁ ଭାଇମାନେ ଦେଖିବାକୁ ଚାହୁଁଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଷ୍ଟେରିଂ ଛାଡ଼ର ସମୟ ଆସିଗଲେ କୁହା ଲାଗିବନି, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ନିଶ୍ଚୟ ଡାକରା ଦେବୁ। କିନ୍ତୁ ଡ୍ରାଇଭର ମାନଙ୍କର ସ୍ୱାର୍ଥ ପାଇଁ ଜୀବନ ମଧ୍ୟ ଦେବୁ ଏବଂ ସମୟ ଆସିଗଲେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିକି ମଧ୍ୟ ଦେଖେଇବୁ। କିନ୍ତୁ ସରକାର ଯଦିଓ ଆମକୁ ସମୟ ମାଗିଛନ୍ତି, ଆମେ ତାଙ୍କୁ ସମୟ ଦେବୁ। ଯଦି ସେ ସମୟ ବି ଫେଲ୍ କରନ୍ତି, ତାହେଲେ ସରକାରଙ୍କ ସହିତ ଲଢ଼େଇ ଅଲଗା ପ୍ରକାର ହେବ। ବିଧାନସଭା ପର୍ଯ୍ୟନ୍ତ ଯିବୁ। ବିଧାନସଭାରେ ଗୋଟିଏ ଏମଏଲଏ ଭିତରକୁ ଏଣ୍ଟ୍ରି ହେଇପାରିବେନି କିମ୍ବା ଗୋଟିଏ ଏମଏଲଏ ବାହାରକୁ ବାହାରି ପାରିବେନି, ସେଇ ବ୍ୟବସ୍ଥା ମଧ୍ୟ ମହାସଂଘ କରିବ। ଜୟ ଜଗନ୍ନାଥ। ଆପଣମାନଙ୍କର ସହଯୋଗ ଏବଂ ଆପଣମାନଙ୍କର ସାହସ ପାଇଁ ମୁଁ ଏତେ କଥା କହିପାରୁଛି। ତେଣୁକରି ଆପଣମାନଙ୍କର ସହଯୋଗ ନିହାତି ଦରକାର। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କର ସହଯୋଗ ନିହାତି ଦରକାର ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ, ଡ୍ରାଇଭରର ଉନ୍ନତି ପଥେ। ଜୟ ଜଗନ୍ନାଥ।